ପ୍ରତ୍ୟେକ ଗୃହିଣୀମାନଙ୍କୁ ଏତିକି ଅନୁରୋଧ କି ଆପଣମାନେ ନା ଛୁଆ, ଘର ସମସ୍ତଙ୍କ କଥା ବୁଝିକି ମଧ୍ୟ ନିଜକୁ ବି ସମୟ ଦିଅନ୍ତୁ ଆଉ ନିଜର ବି ପେହଚାନ ବନାନ୍ତୁ। ଆପଣଙ୍କ ଭିତରେ ଲୁଚି ରହିଥିବା କଳାକୁ ସମସ୍ତଙ୍କୁ ଶୋ କରାନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଙ୍କି, ମୋର ମିଙ୍କି ଆର୍ଟିଷ୍ଟ୍ରି କଳାକାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ସମସ୍ତେ ଜାଣିପାରିଥିବେ କି ମୁଁ କେଉଁ ବିଷୟରେ ଆଜି କହିବାକୁ ଯାଉଛି। ଆଜ୍ଞା ହଁ, ମୁଁ ଆଜି ମୋ ମିଙ୍କି ଆର୍ଟିଷ୍ଟ୍ରି କଳାକାର ଚ୍ୟାନେଲର ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ଚାହୁଁଛି। ସମସ୍ତଙ୍କ ମଧ୍ୟରେ କିଛି ନା କିଛି ଭଲ କଳା ଦେଇଛନ୍ତି। ସେଇଟା ଭଗବାନଙ୍କର ଗିଫ୍ଟ ହେଇପାରେ, ଯେମିତି ନାଚ, ଗୀତ, ଡ୍ରଇଂ କରିବା, ଭଲ ରୋଷେଇ କରିବା। ସମସ୍ତେ ଯାହା ବି କିଛି କରୁଛନ୍ତି, ସେଇଟା ଭଗବାନଙ୍କର ଗିଫ୍ଟ ଆଉ କଳା ମଧ୍ୟ। ଏଥିମଧ୍ୟରୁ କିଛି ଜଣଙ୍କର ପ୍ରକାଶ ପାଇଛି ତ କିଛି ଜଣଙ୍କର ଘରର ଜଞ୍ଜାଳ ସହିତ ଲୁଚି ଯାଇଛି। ସବୁ ଭିତରେ ନା ଇଣ୍ଟରନେଟ୍ ଏମିତି ଗୋଟେ ପ୍ଲାଟଫର୍ମ, ଯାହାକି ଆମକୁ ଘରର ଗୋଟେ କୋଣରେ ମଧ୍ୟ ଆମ ଟ୍ୟାଲେଣ୍ଟକୁ ଶୋ କରାଇ ପାରିବ, ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବ। ଖାସ କରିକି ମୋ ପରି ଥିବା ଗୃହିଣୀମାନେ, ଯେଉଁମାନଙ୍କର ଜବ୍ ଅଛି ତ ସେମାନଙ୍କର କଥା ଅଲଗା, ଆଉ କିଛି ଜଣଙ୍କର ଯେଉଁମାନଙ୍କର ଗୃହିଣୀ ମୋ ପରି, ସେମାନେ ନିଜର ପେହଚାନ, ନିଜର ପରିଚୟ ହିଁ ଭୁଲି ଯାଇଥାନ୍ତି। ଗୃହିଣୀମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଆମ ଭିତରେ ଯାହା ବି ଲୁଚି ରହିଛି ନା କଳା, ତାକୁ ଆମେ ପ୍ରପର ୟୁଟିଲାଇଜ୍ କରିକିନା ସମସ୍ତଙ୍କ ଆଗରେ ଶୋ କରିବା, ନିଜ ପେହଚାନ ବନାଇବା। ମଧ୍ୟ ଗୋଟେ ଛୋଟିଆ ପ୍ରୟାସ କି ମୋ ଭିତରେ ଲୁଚି ରହିଥିବା କଳାକୁ ନା ଆପଣ ସମସ୍ତଙ୍କ ଆଗରେ ଶୋ। ଗୃହିଣୀମାନଙ୍କୁ ଏତିକି ଅନୁରୋଧ କି ଆପଣମାନେ ନା ଛୁଆ, ଘର ସମସ୍ତଙ୍କ କଥା ବୁଝିକି ମଧ୍ୟ ନିଜକୁ ବି ସମୟ ଦିଅନ୍ତୁ ଆଉ ନିଜର ବି ପେହଚାନ ବନାନ୍ତୁ। ଆପଣଙ୍କ ଭିତରେ ଲୁଚି ରହିଥିବା କଳାକୁ ସମସ୍ତଙ୍କୁ ଶୋ କରାନ୍ତୁ। ଏଇଟା ତ ଥିଲା ମୋର ଆଜିର ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।